ନାଇଁ ଭଲ କଥା କହି ସେ ତା ସଜେସନ୍ ଦେଇଛି ମୋ ମତ ମଧ୍ୟ ବିଧାୟକ ଆମ ଭିତରେ ଅଛନ୍ତି ଭଲ ବିଧାୟକ ଅଛନ୍ତି ସେ ତାରା ବି ଖରାପ ନୁହଁ ନରସିଂହ ମିଶ୍ର ଖରାପ ନୁହଁ ଆମର ମୁଙ୍କିମ୍ ଖରାପ ନୁହଁ ଆମର ସନ୍ତୋଷ ସିଂ ସାଲୁଜା ଖରାପ ନୁହଁ କେବଳ ମୁଁ ଖରାପ ମୁଁ ସେ ଜାଗାକୁ ନୁହଁ ନା ନା ମୁଁ ସେ ଜାଗାକୁ ନୁହଁ ତେଣୁ ତା ଭିତରେ ରୁହନ୍ତୁ MLA ଗୋଟେ ଆହୁରି ମଧ୍ୟ ଭଲ ଲିଡ଼ର ଆମର ଅଛନ୍ତି ତାଙ୍କର ପର୍ସନାଲିଟି ଅଛି ସେମାନଙ୍କ ଭିତରୁ ଗୋଟେ କାହୁ କର କିନ୍ତୁ ଟୋଟାଲ ଟିମ୍ଟାକୁ ଚେଞ୍ଜ କର ଖାଲି ସଭାପତି ଚେଞ୍ଜ ନୁହଁ ଅଲ୍ ସେକ୍ରେଟେରୀ ଭାଇସ୍ ପ୍ରେସିଡେଣ୍ଟ ଜଏଣ୍ଟ ସେକ୍ରେଟେରୀ ଟ୍ରେଜରର ଚେଞ୍ଜ କର ନୂତନ ଯୁବକ ଯୁବତୀଙ୍କୁ ଦିଅ ଯେଉଁମାନେ ଖଟିବେ ଦଳ ସଂଗଠନ କରିବେ ଚାରିଆଡ଼େ ବୁଲିବେ ତାରି ଭଳିଆ ଗୋଟେ ଟିମ୍ କରିକିରି ଛାଡ଼ ଖାଲି PC ସଭାପତି ଫଳରେ ମୁଁ ନୁହଁ ବିଦ୍ୟାଳୟ।